ଦେଶର ବର୍ବାଦୀ। ବରଗଡ଼ ଚିନି କଳକୁ ସରକାରୀ ଭାବେ ବନ୍ଦ କଲେ ସରକାର। ମେକ୍ ଇନ୍ ଓଡ଼ିଶାରେ ବଡ଼ ପ୍ରଚାର, ହେଲେ ଗୋଟିଏ ପରେ ଗୋଟିଏ କାରଖାନାରେ ପଡ଼ୁଛି ତାଲା। 2017 ମସିହାରୁ ଚିନି କଳର କର୍ମଚାରୀ ପାଉନାହାନ୍ତି ଦରମା। ଏହି ଅଞ୍ଚଳର ଯଦି କୃଷକମାନଙ୍କୁ ଦେଖିବା, ତାହେଲେ ଅଣଜଳସେଚିତ ଅଞ୍ଚଳରେ ବି ଚାଷୀମାନେ ସମୃଦ୍ଧ କହିଲେ କିଛି ଅତ୍ୟୁକ୍ତି ହେଉନଥିଲା। ତ ଆଜି ଏଇ ଯେଉଁ ଶିଳ୍ପ ତାକୁ ବିକ୍ରି କରି ବା ବନ୍ଦ କରି ଚାଷୀମାନଙ୍କ ପ୍ରତି ଗଭୀର ଅପରାଧିକ କାମ କରିଛନ୍ତି। ସ୍ଥାୟୀ ନା ଅସ୍ଥାୟୀ କି କର୍ମଚାରୀ ଆପଣ? ନା ସ୍ଥାୟୀ କାମ କରୁଛନ୍ତି, ସ୍ଥାୟୀ କର୍ମଚାରୀ। 2017 ମସିହାରୁ ଆପଣ କାମ ହରାଇଲେଣି? ଡ୍ୟୁଟି ଚାଲିଛି। ଦରମା କିଛି ପାଉଛନ୍ତି ନା ପାଉନା? 2019 ନିର୍ବାଚନ ପୂର୍ବରୁ ଚିନି କଳର ପୁନରୁଦ୍ଧାର ପାଇଁ 11 କୋଟି ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ହେଲେ ଦେଲେନି ଟଙ୍କା କି ପୁନରୁଦ୍ଧାର ହେଲାନି ଚିନି କଳ। ଚୋରି ହୋଇଗଲାଣି ଚିନି କଳର ଯନ୍ତ୍ରପାତି। ଇନେ ଯେ କୋଟି କୋଟି ଟଙ୍କା ଦେଲା ହରଚାର କରିଛନ୍ତି, ଏବେ ଇମାନେ ଛୋଟିଆ ଛୋଟିଆ ପାଇପ୍ ନା କ'ଣ ଲୋକ କିଏ 2 କେଜି କିଏ କେଜିର ଚୋରଉଛନ୍ତି, ଲେକିନ୍ ବଡ଼ ମାଛ ଧରିକି ପଳେଇଛନ୍ତି ଏଇଠୁ। ଆଜ୍ଞା, ଏଠୁ ଯେଉଁ ସରକାରୀ ଇଏ ଥିଲେ, ପ୍ରେସିଡେଣ୍ଟ ଥିଲେ, MD ଥିଲେ, ଯେଉଁ ଅଫିସରମାନେ ଥିଲେ, ସିକ୍ୟୁରିଟି ବାଲି ଯେତେ ବି ଥିଲେ, ଇଏମାନେ ସେମାନେ ଥିଲେ। ଆଜ୍ଞା, ଯେଉଁଭଳି ସ୍ଥିତିରେ ଅଛି, ଇଏ ଚିନି କଳ ପୁନରୁଦ୍ଧାର ହେବ ନାହିଁ, କିନ୍ତୁ ସରକାରୀ ଭାବରେ ଆକୁ ବନ୍ଦ କରିଦିଆଯାଇଛି। 2 ଦିନ ତଳେ ମଧ୍ୟ ସେ ନେଇକି ଚିଠି ଯାଇଛି ଯେ ଲିକ୍ୟୁଡେଟର ଆପଏଣ୍ଟମେଣ୍ଟ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ସରକାର ଆକୁ ଆଉ ପୁନରୁଦ୍ଧାର କରିବା ପାଇଁ ଚାହୁଁନାହାନ୍ତି। 16 ତାରିଖରେ ଚିନି କଳ ପାଇଁ ସରକାର ଲିକ୍ୟୁଡେଟର ନିଯୁକ୍ତି କରିବା ପରେ ବନ୍ଦ ହୋଇଯାଇଛି ପୁନରୁଦ୍ଧାରର ସବୁ ବାଟ। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି କର୍ମଚାରୀଙ୍କ ବାକିଆ ପାଉଣା ପାଇବାର ଆଶା। ସରକାର ଯଦି ଚାହିଁଥିଲେ ପୁନରୁଦ୍ଧାର କରିପାରିଥିତେ। ଆମର ତ ଦରମା ନାହିଁ ବୋଲି ସବୁ ତ ବୁଦ୍ଧି ପୁରା ହଜିଯାଉଛି। ଆମେ ଦରମା ନାହିଁ, ବହୁତ ଭୋଗା ଶୋଷା କୁଟୁମ୍ବ ଛୁଆ ଧରିକରି ରହିଛୁ। ଆଉ ବରଗଡ଼ରେ କୃଷିଭିତ୍ତିକ ଶିଳ୍ପ ଭାବେ ଚାଷୀଙ୍କ ମେରୁଦଣ୍ଡ ସାଜିଥିଲା ଏହି ଚିନି କଳ। କାମ କରୁଥିଲେ 400ରୁ ଅଧିକ କର୍ମଚାରୀ। ଜିଲ୍ଲା ଭିତରୁ ଓ ବାହାରୁ ଆଖୁ ଚାଷୀଙ୍କ ସାହାରା ଥିଲା ଏହି ଚିନି କଳ। ତେବେ 2017 ଆରମ୍ଭ ହେଲା ଚିନି କଳର ଦୁର୍ଦ୍ଦିନ। ସରକାର କହୁଛନ୍ତି ଚିନି କଳର କ୍ଷତି ହେଲାଣି 72 କୋଟି 69 ଲକ୍ଷ, ସେଥିପାଇଁ ପୁନରୁଦ୍ଧାର ଆଉ ସମ୍ଭବ ନୁହେଁ। ତେବେ ଚିନି କଳ ବନ୍ଦ ହେବା ପାଇଁ ଲମ୍ବା ସମୟ ଧରି ଏଠାରୁ ପ୍ରତିନିଧିତ୍ୱ କରୁଥିବା ନେତାଙ୍କୁ ଦାୟୀ କରିଛନ୍ତି କର୍ମଚାରୀ ଓ ସ୍ଥାନୀୟ ଲୋକେ। ସାର୍, ବାହାରେ ଯେଉଁ ରୋଜଗାର ଚାଲିଛି ସେଇଟା କରୁଛି ସାର୍, ମୁଁ ଗୋଟେ ଚଲଉଛି ଏବେ, ଆଉ କ'ଣ କରିବି? ଛୁଆ ପିଲା ପୋଷିବାକୁ, ପରିବାର ତ କିଛି ରୋଜଗାର। ରେଗୁଲାର ଥିଲେ? ହଁ ସାର୍, ରେଗୁଲାର ଥିଲି। ଆଚ୍ଛା, 7 ବର୍ଷ ହେଲାଣି କାମ ହରାଇଲେଣି? ହଁ, 6 ବର୍ଷ ସାର୍, 6 ବର୍ଷ। ଚିନି କଳ ବନ୍ଦ ନେଇ ଲୋକଙ୍କ ଅଭିଯୋଗ ନେଇ ସ୍ଥାନୀୟ ବିଧାୟକ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅତି ହାଲୁକା ଭାବେ ଉତ୍ତର ରଖିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ଗୋଟେ ଚିନି ମିଲ୍ ବିଷୟରେ ଆମେ କଥା ଯଦି କହିବା ମାନେ, ଆମେ ଚାଷୀମାନଙ୍କର ହିତରେ କଥା ନାଇଁ କହିବାର। ଚାଷୀମାନେ ଗାଁ ଗଣ୍ଡାରେ ବ୍ୟାପିଛନ୍ ସବୁଆଡ଼େ, ଏବଂ ସବୁ ଗାଁରେ ଆମେ ବର୍ତ୍ତମାନ ଦେଖୁଛୁ ଯେ କିଛି ନା କିଛି ଯୁବକ ଚାଷୀ ଗାଈ ରଖୁଛନ୍, କିମ୍ବା ବ୍ରଏଲର ଇଣ୍ଡଷ୍ଟ୍ରି କରୁଛନ୍, ଆପଣଙ୍କର ଲେୟର୍ ଫାର୍ମ କରୁଛନ୍, କିଏ ହର୍ଟିକଲଚର କ୍ରପ କରୁଛନ୍, ଏବଂ ସେଥିରେ 50% ସବସିଡି ପାଉଛନ୍। କେବଳ ଚିନି କଳ ନୁହେଁ, ବରଗଡ଼ ତୋରାରେ ଥିବା ସୂତାକଳ ଓ ପାୱାରଲୁମ୍ କାରଖାନା ଦୀର୍ଘ ବର୍ଷ ହେବ ବନ୍ଦ ହୋଇଯାଇଥିଲେ ବି ସରକାର ନା ଏସବୁର ପୁନରୁଦ୍ଧାର କଲେ ନା ନୂଆ ଶିଳ୍ପ କଲେ। କାମ ନ ପାଇ ସ୍ଥାନୀୟ ଯୁବକ ଅନ୍ୟ ରାଜ୍ୟକୁ ଦାଦନ ଯାଉଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା BPCL ଇଥାନଲ ପ୍ଲାଣ୍ଟ କାମରେ ଶାସକ ଦଳର ନେତା ବାଧକ ସାଜୁଥିବା ଅଭିଯୋଗ ଆଣିଛି BJP। ଇଏ ମିଲ୍ଟାକୁ ଆଜି ବିକ୍ରି କରାଇଦେଲେ, ଆଉ ଏଇଟା ମୋତେ ଲାଗୁଛି ଏଠିକାର ବିଧାୟକ ଏବଂ ରାଜ୍ୟ ସରକାରର ଦଶହରା ଭେଟି ହେଇଗଲା ଏ ବରଗଡ଼ ଜିଲ୍ଲାକୁ। ଏଇଟା ବିଲକୁଲ ଇଥାନଲ ପ୍ଲାଣ୍ଟ କେବୁ ହେଇଯିବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆପଣ ଜାଣିଥିବେ ସେତେବେଳେ ଆମକୁ ଆନ୍ଦୋଳନ କରିବାକୁ ପଡ଼ିଲା ଜମିନ ପାଇଁ, ସେ ଜମି 2-3 ବର୍ଷ ଲାଗିଲା ଜମି ଦେବା ପାଇଁ। କିଏ ଚାହୁଁଛି ବାଧକତା? ବାଧକତା ଶାସକ ଦଳ ଚାହୁଁଛି। ଗୋଟିଏ ପଟେ ମେକ୍ ଇନ୍ ଓଡ଼ିଶାରେ ବଡ଼ ପ୍ରଚାର, ହେଲେ ବରଗଡ଼ରେ ଗୋଟିଏ ପରେ ଗୋଟିଏ ଶିଳ୍ପରେ ତାଲା ପଡ଼ୁଥିଲେ ବି ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ ତୋରାରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ଟୁନା ଓ ଉମେଶଙ୍କ ସହ ଚୂଡ଼ାମଣି ମହାକୁଡ଼ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।